ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଧରିତ୍ରୀ ହୋମ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ତିଆରି କରିବି ଭେଜ୍ ଥାଳି, ଯାହାକୁ ତିଆରି କରିବା ଲାଗି ମ୍ୟାକ୍ସିମମ୍ 45 ମିନିଟ୍ ଲାଗିବ। ଘରର ସରଳ ଖାଦ୍ୟ ସବୁଠୁ ବଢ଼ିଆ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ବହୁତ ସହଜ ଆଉ ପାରମ୍ପରିକ ଓଡ଼ିଆ ଥାଳି। ଫାଷ୍ଟ ମୁଁ ଭାତ ବସାଇ ଦେଇଥିଲି। ଭାତ ହେବା ଭିତରେ ମୁଁ ମୁଗ ଡାଲିକୁ ଅଳ୍ପ ଭାଜି କୁକରରେ ହାଫ୍ କପ୍ ପାଣି ଦେଇ, ଡାଲି ପକାଇ, ଟେଷ୍ଟ ଅନୁଯାୟୀ ଲୁଣ, ହଳଦୀ ଦେଇ ଦେଇଥିଲି। ସେଥିରେ ଆଳୁ କାଟି ପକାଇ ଦେଇଥିଲି। ଏପଟେ ଭାତ ହୋଇଯାଇଥିଲା। ଭାତ ଆଉ ଡାଲି ବସାଇ ମୁଁ ସବୁ ପରିବା ଗୁଡ଼ିକୁ କାଟି ଦେଇଥିଲି। ଏପଟେ ଭାତ ହୋଇଗଲା ପରେ ମୁଁ ଭାତକୁ ଗାଳି ଦେଇଥିଲି। କଢ଼ାରେ ତେଲ ପକାଇ ଗୋଟା ଲଙ୍କା, ଫୁଟଣ, ପିଆଜକୁ ପକାଇବା। ପିଆଜ ଟିକେ ଭାଜି ହୋଇଗଲା ପରେ ଭେଣ୍ଡିକୁ ପକାଇଦେବା। ସେଥିରେ ଲୁଣ, ହଳଦୀ ପକାଇ ଘୋଡ଼ାଇ ଦେବା। ଭେଣ୍ଡି ସିଝିବା ପରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଇ ଭଲ ଭାବରେ ଭାଜି ଗୋଟେ ପ୍ଲେଟକୁ। ଯଦି ଘରକୁ ହଠାତ୍ କେହି କୁଣିଆ ଆସିଯାଆନ୍ତି, ଏତେ କମ୍ ଟାଇମ୍ରେ ଏତେ ପ୍ରକାର କେମିତି ତିଆରି କରିବା, ସବୁ ଟ୍ରିକ୍ ମୁଁ ଏଇ ଭିଡ଼ିଓରେ କହିଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ। ଆଜିର ଖାଦ୍ୟ କେବଳ ଖାଇବା ପାଇଁ ନୁହେଁ, ଏହି ଖାଦ୍ୟ ପ୍ରତି ଆମ ସମସ୍ତଙ୍କର ସ୍ନେହ ଓ ଭଲ ପାଇବା ରହିଛି। ଡାଲିରେ ଯେଉଁ ଆଳୁ ପଡ଼ିଥିଲା ସିଝିବାକୁ, ତାକୁ ଗୋଟେ ବାଉଲକୁ କାଢ଼ି ନେବା। ସେହି କଢ଼ାରେ ଆଉ ଅଳ୍ପ ତେଲ ଦେଇ ଲଙ୍କା, ପଞ୍ଚଫୁଟଣ, ତେଜପତ୍ର, ପିଆଜ ଦେଇ ମୁଗ ଡାଲିକୁ ଛୁଙ୍କ ଲଗାଇଦେଲି। ଆମେ ସବୁ ପ୍ରକାର ଖାଦ୍ୟ ଖାଉଛୁ। ଯେତେବେଳେ ଘରର ଖାଦ୍ୟ ଖାଇବାକୁ ମନେ ହୁଏ ତ ଆମର ଭାତ, ଡାଲି, ଏମିତି ସାଧା ଖାଦ୍ୟ ମନେ ପଡ଼େ, ଯାହାକି ଆମେ ଛୋଟବେଳେ ଖାଉ। ଏହି ଖାଦ୍ୟ ହିଁ ଦେହ ପାଇଁ ବହୁତ ଭଲ। ଡାଲି ମୁଁ ସୋରିଷ ତେଲରେ ଛୁଙ୍କ ଲଗାଇଛି। ଆପଣମାନେ ଘିଅରେ ଛୁଙ୍କ ବି ଲଗାଇ ପାରିବେ। ଘିଅରେ ଛୁଙ୍କ ଦେଲେ ଡାଲିର ଟେଷ୍ଟ ଆହୁରି ବଢ଼ିଯାଏ। ସେହି କଢ଼ାରେ ଆଉ 2 ଚାମଚ ସୋରିଷ ତେଲ ଦେଇ ପଞ୍ଚଫୁଟଣ ପକାଇବା। ତାପରେ ସଜନା ଛୁଇଁ ଆଳୁକୁ ପକାଇବା। ଅଳ୍ପ ତେଲରେ ଅଳ୍ପ ଭାଜିବା ପରେ ବଟା ହୋଇ ରହିଥିବା ସୋରିଷ ମସଲାକୁ ଦେଇଦେବା। ମସଲାରେ ମୁଁ ରସୁଣ, କଳା ସୋରିଷ, ଶୁଖିଲା ଲଙ୍କା, ଧଳା ସୋରିଷ, ସୋରିଷ ମସଲା ଦେଇ ଅଳ୍ପ ଭାଜିବା ପରେ ତ ଟିକେ ଏପଟ ସେପଟ କରି ଭାଜିବା। ତାପରେ ପାଣି ଦେଇ ସିଝିବାକୁ ଘୋଡ଼ାଇ ଦେବା। ସଜନା ଛୁଇଁ ଆଳୁ ସିଝିବା ଭିତରେ ଆମେ ଆଳୁ ଚୋଖା ରେଡ଼ି କରିଦେବା। ସିଝା ଆଳୁରେ କଞ୍ଚା ଲଙ୍କା, ଲୁଣ, ପିଆଜ, କଞ୍ଚା ସୋରିଷ ତେଲ, ଲେମ୍ବୁ ଦେଇ ଚକଟି ନେବା। ସାଧା ଆଳୁ ଚୋଖାରେ ଲେମ୍ବୁ ଟିକେ ଚିପୁଡ଼ି ଦେଲେ ତାର ଟେଷ୍ଟ ଆହୁରି ବଢ଼ିଯାଏ। ସଜନା ଛୁଇଁ ଆଳୁ ସିଝିଗଲା ପରେ ଆଉ ଅଳ୍ପ ଟାଇମ୍ ଏପଟ ସେପଟ କରି ଭାଜିବା। ତାପରେ ଭଜାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ସଜନା ଛୁଇଁ ଆଳୁକୁ ଆମେ ବେଶୀ ଭାଜିବାନି। ବେଶୀ ଭାଜିଲେ ମସଲା ପଡ଼ିଯିବ। ଅଧା ଭଜା ରହିଲେ ମସଲା ଟେଷ୍ଟ ଲାଗେ। ଲାଷ୍ଟରେ ବାଇଗଣ ଚିପ୍ସ ବନେଇବା। ବେସନରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଅଳ୍ପ ପାଣି ଦେଇ ଗୋଟେ ବହଳିଆ ପେଷ୍ଟ ବନେଇଦେବା। ସେଥିରେ ବାଇଗଣକୁ ଏମିତି ରାଉଣ୍ଡ କରି କାଟି ପେଷ୍ଟରେ ବୁଡ଼ାଇ ତେଲରେ ଛାଣିବା। ଆପଣମାନେ ଲକ୍ଷ୍ୟ କରିଥିବେ, ମୁଁ ଗୋଟେ କଢ଼ାରେ ହିଁ ସବୁ ରେସିପି ବନେଇଲି। ଯେତେ କମ୍ ବାସନ କରିବା, ସେତେ ଆମ ଲାଗି ଇଜି। ରୋଷେଇ ପରେ ବାସନ ତ ଆମକୁ ହିଁ ମାଜିବାକୁ ପଡ଼ିବ। ବାସନ ମାଜିବା ତ ଆଉ ଗୋଟେ ବଡ଼ ଟାସ୍କ। ତେଣୁ ଆମେ ଯେତେ କମ୍ ବାସନ କରିବା, ସେତେ ଆମ ପାଇଁ ଭଲ। ବାଇଗଣୀ ଚିପ୍ସ ଛାଣିବା ବେଳେ ତେଲ ବେଶୀ ଗରମ କରିବେ ନାହିଁ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଏହି ଘରୋଇ ଖାଦ୍ୟ ହିଁ ପରିବାର ସହିତ ଖାଇବାକୁ ଖୁସି ଲାଗେ। ଏହି ସହଜ ଉପାୟରେ ଆମର ଓଡ଼ିଆ ପାରମ୍ପରିକ ଭେଜ୍ ଥାଳି ବନାନ୍ତୁ, ଯାହା ଦେଖିଲେ ଏବଂ ଖାଇଲେ ମନ ପୁରା ଖୁସି ହୋଇଯିବ। ଏହି ଖାଦ୍ୟ ଦେଖି ସାରିବା ପରେ ତ ମୁଁ ଆଦୌ ୱେଟ୍ କରିପାରୁନି। ମୁଁ ତ ଚାଲିଲି ଭାତ ବାଢ଼ିବା ଲାଗି। ଯେମିତି ଆମ ଘରମାନଙ୍କରେ ଭାତ ବଢ଼ାଯାଏ, ସେମିତି ହିଁ ଭାତ ଥାଳି ବାଢ଼ି ଦେଇଥିଲି। ଗରମ ଗରମ ଉଷୁନା ଭାତ, ମୁଗ ଡାଲି, କୁରକୁରା ଭେଣ୍ଡି ଭଜା, ସଜନା ଛୁଇଁ ଆଳୁ ଭଜା, ଆଳୁ ଚୋଖା ଆଉ ବାଇଗଣୀ ଚିପ୍ସ। ଆଜିର ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରନ୍ତୁ ଏବଂ ଧରିତ୍ରୀ ହୋମ୍ କିଚେନକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ମୋର ସବୁ ଟେଷ୍ଟି ରେସିପି ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବ। ଆପଣ ଏମିତି ଘରୋଇ ଟେଷ୍ଟି ଖାଦ୍ୟ ବନାନ୍ତୁ, ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ।